ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ ବସାରେ ଦେଖା କର। କିଛି ଲାଞ୍ଚ ଦେଲେ ମିଳିଯିବ ସାର୍ଟିଫିକେଟ୍। ଶୁଣନ୍ତୁ ଆଜ୍ଞା, ରୋଗୀ କଣ କହୁଛନ୍ତି। ଭାଇ ଆପଣଙ୍କର? ମୋ ନାଁ ବିଜୟ କୁମାର ସାହୁ, ଘର ଇନ୍ଦିପୁର। ମୋର ଆଜ୍ଞା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମୁଁ ଢେଙ୍କାନାଳ ଦୌଡ଼ି ଘରକୁ 100 ଥର ଆସିଲି, କିନ୍ତୁ ଆଜ୍ଞା ମୋର କରେଇ ଦେଉନାହାନ୍ତି। କ'ଣ କହୁଛନ୍ତି? ସିଏ କହୁଛନ୍ତି ମୋ ବସାରେ ତମେ ଦେଖା କର, କିଛି ଲାଞ୍ଚ ମିଞ୍ଚ ଦେଲେ ଆମେ କରେଇଦେବୁ। କିଏ? ପ୍ରଦୀପ୍ତ ସାର୍। କେତେ ଦିନ ହେଇଗଲାଣି ଆପଣ ଦୌଡ଼ୁଛନ୍ତି? ଆଜ୍ଞା 2017ରୁ ଆଜ୍ଞା ମୁଁ ଷ୍ଟାର୍ଟିଂ କଲି। ହ୍ୟାଣ୍ଡିକ୍ୟାପ୍ ସେଠି କୋଉଥିପାଇଁ ଆପଣ କହୁଛନ୍ତି? ଆଜ୍ଞା ମୋ ଗୋଡ଼ ପାଇଁ। ଗୋଡ଼ ପାଇଁ।